ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମର ବର୍ତ୍ତମାନ ପଖାଳ ଖିଆ ହେବ। ପଖାଳରେ ଚିନୁ ବର୍ତ୍ତମାନ ରେଡ଼ି କରୁଛନ୍ତି ପଖାଳ ପାଇଁ। ପିଆଜ ଛଡ଼ା ଚାଲିଛି। ଚିନୁ ବର୍ତ୍ତମାନ ରେଡ଼ି କରୁଛନ୍ତି। କ'ଣ କ'ଣ ଆମର ଆଇଟମ୍ ହେଇଛି ଆଜି ଟିକେ ଦେଖନ୍ତୁ। ପଖାଳଟା ବର୍ତ୍ତମାନ ଆମେ ଗରମ କରିଦେଇଛୁ ଆଉ ହାଲକା ଗରମ, କାହିଁକି ନା ଶୀତ ଦିନ। ହାଲକା, ଶୀତ ଦିନ ତ ହାଲକା ଗରମ ନ କଲେ ଟିକେ ଖାଇ ହେଉନି ପଖାଳ। ଖାଇ ହବନି ପଖାଳ। ତେଣୁକରି ଟିକେ ହାଲକା ଗରମ କରାହେଇଛି। ବର୍ତ୍ତମାନ ଆମର ଦୀପୁ ଆସିବେ। ଦୀପୁ ବର୍ତ୍ତମାନ ଗାଧେଇବାକୁ ବାହାରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପଖାଳ ବଡ଼ା ଚାଲିଛି ଆଉ ପଖାଳଟା ଗରମ କରାହେଇଛି ହାଲକା। ଆଜି ଆଳୁଟା ସିଝେଇଛି ଚିନୁ, ସିଝେଇ ପାରୁନାହିଁ। ବର୍ତ୍ତମାନ ଗାଧେଇବାକୁ ବାହାରିଛନ୍ତି, ଗାଧେଇବେ। ଏ ତେଲ କାଢିଲେ, ତେଲ କାଢିକି ଚିନୁ ଦେଖନ୍ତୁ, ଦେଖନ୍ତୁ, ଚିନୁ ବର୍ତ୍ତମାନ ପିଆଜ କାଟୁଛନ୍ତି। ପିଆଜ କଟା ହଉଛି ଆଉ ପିଆଜ କଟା ହଉଛି। ଆଳୁଟା ସିଝା ହେଇଛି, ଆଳୁ ସିଝା ହେଇକି ରଖା ହେଇଛି, ଆଳୁ, ପିଆଜ, ଲଙ୍କା। ଆଜି ପୁରା ଦେଶୀ ଓଡ଼ିଆ ଖାଦ୍ୟ ବନା ହଉଛି। ଆଉ ଆମର ବର୍ତ୍ତମାନ କ'ଣ ହବ ୟା ପରେ? ୟା ପରେ ଆଉ କ'ଣ ଆଇଟମ୍ କରାହବ? ଯୋଗୀ ଭାଇ ବର୍ତ୍ତମାନ ଭାତ, ଗରମ ଭାତ ଖାଉଛନ୍ତି, ତାଙ୍କୁ ଥଣ୍ଡା ହେଇଯାଇଛି। ଆଉ ଆଳୁ ଦଳା ଆଉ ଆଳୁ ଭଜା। ସେ ଗୁଲୁଗୁଲା ଖାଇବାକୁ ଯାଇଥାନ୍ତେ, କିନ୍ତୁ ମୁଁ କହିଲି ବୋଲି ଆଜି ଗରମ ଭାତକୁ ଆଉ ଆଳୁ ଦଳା ଭାରି ଦୁଃଖରେ ସେ ଖାଉଛନ୍ତି। ପୁଣି ମାନେ ଲୁଣ ସାଇଡ୍ ପୁଣି ମାଗିକି ଆଣିକି ଗରମ ଭାତ ଗଣ୍ଡେ ଆଣି ଖାଉଛନ୍ତି। ଭାତରେ ବି ଯାଉ କରିଦେଇଛନ୍ତି। ହଁ। ଆଉ ଆଚ୍ଛା। ଭାଇଙ୍କର ଚିନ୍ତା ଅଧିକ, ମୁଣ୍ଡରେ ବାଳ ନାହିଁ, ଏଇଟା କହିଥିଲି। ବାଳ ଆଉ ଚିନ୍ତା ନାହିଁ। ଯେତେବେଳେ ଚିନ୍ତା ଥିଲା ବାହାଘର ପୂର୍ବରୁ, ତାଙ୍କର ଭାରି ଟେନସନ୍ ଥିଲା। କହିଲା ବାଳ କୁଆଡ଼େ ପଳେଇଲା, ଭାରି ଟେନସନ୍। ହେୟାର ଟ୍ରାନ୍ସଫର୍ କରିବି। ଆଉ ବହୁତ ଚିନ୍ତା ତାଙ୍କର। ଶଳା ଭିଣେଇ ଖାଉଛନ୍ତି, ଶଳା ଭାରି ମୋର ସରିଲା, ମୋର ଆଉ ଅଛି? ସରିଲାଣି। ପଖାଳ ପୁରା ଅଲଗା ବଢିଆ। ପଖାଳ ଆଜି ଖରାପ କରିଦେଇଛି ଚିନୁ ପଖାଳ। ଛେ। ହେଇଗଲା ଆଉ, ଅଲଗା ବଢିଆ ହେଇଥିଲା ଆଉ। ଦେଖନ୍ତୁ ଫ୍ରେଣ୍ଡସ୍, ପଖାଳ ଆସି ହେଇକି ଥୁଆ ହେଇଛି। କଞ୍ଚା ଲଙ୍କା, ରସୁଣ, ପିଆଜ, ଆଳୁ। ଚିନୁ ଠିଆ ହେଇକି ଅନେଇଛି।